ଏଇଠି ଆମର ମୋଟୋ ହେଉଛି ଲୋକ ଯେଉଁ ଓବେସିଟି ଆଡ଼କୁ ଗତି କରୁଛନ୍ତି ସେ ଓବେସିଟିକୁ ଆମେ କେମିତି ତାଙ୍କୁ କମେଇ ପାରିବା। ଫାର୍ଷ୍ଟ 4 ମନ୍ଥରେ 18 କେଜି ଫ୍ୟାଟ୍ ଲସ୍ କରିଛି। ମୋର ତ 4 ଦିନ ପରେ ଟେଷ୍ଟ ହୋଇଥିଲା, 800 ଗ୍ରାମ କମିଛି। ମୋଟାପା କମାଇବା ପାଇଁ ବୋଲି ନିଜର ଦେହକୁ ସୁସ୍ଥ ରଖିବା ପାଇଁ ବୋଲି ହେଲ୍ଦି ଲାଗୁଛି। ଆଗରୁ ଅନହେଲ୍ଦି ଫିଲିଂ ହେଉଥିଲା, ଏବେ ନ୍ୟୁଟ୍ରିସନ୍ ହେବା ଦ୍ୱାରା ମୋତେ ବହୁତ ଭଲ ଲାଗୁଛି। ମାନେ ତାଙ୍କୁ କେଉଁ କେଉଁ ଫେସିଲିଟିଜ୍ ଦେଉଛନ୍ତି ମାନେ କ୍ୟୁର୍ ହେବା ପାଇଁ? ନାଇଣ୍ଟି 5 କିଲୋ ଓଜନ ଥିଲି ମୋର, ନିଜର ୱେଟ୍ ବହୁତ ଅଧିକା ଥିଲା। ଏମିତି ଓଜନ କମେଇଲି, ବାସ୍ ମୁଁ ଗୋଟେ ଲେଖିଲି ମୁଁ ଯେମିତି ଓଜନ କମେଇଲି, ମୁଁ ବହୁତ ସାରା ଲୋକଙ୍କୁ ଆଜି ହେଲ୍ପ କରୁଛି। ସୋ ଥ୍ୟାଙ୍କ ୟୁ ସୋ ମଚ୍ ସାର୍। Hi everyone, first of all a brand namaskar to all my viewers. This is your Branded Sai and welcome to my YouTube channel, it is Jaipur's Branded Sai. And today I am here with one of the motivator come wellness coach of Success Nutrition Point Jaipur. And the basic reason why I am making this video is, as we all know that the trending topic in our Odisha, in our India, not only India, in the world, is mostly the old age come youth. Mostly talk about how to glow their charm, how to maintain their diet, how to lose their weight, how to gain their weight, and many topics. And to cure this all things, there are many people, many organizations, many nutrition those who guide these people. In the same way, in Undivided Koraput district, basically in Jaipur, Success Nutrition Point is doing very well in fulfilling the needs of every people, those who want to lose the weight and lose their gain. So thank you so much sir. And sir, jemti ki ama janichu bahut loko man jogi chanti je Success Nutrition Point bisar jane abe eta kemti start hela kon. So first of all, Success Nutrition Point motto aim kon? Good evening all of you. ସୋ ଫାର୍ଷ୍ଟ ଅଫ୍ ଅଲ୍ ସକ୍ସେସ ନ୍ୟୁଟ୍ରିସନ୍ ପଏଣ୍ଟର ମୋଟୋ ହେଉଛି ଲୋକଙ୍କୁ କେମିତି ଆମେ ହେଲ୍ଦି ରଖିବା, କେମିତି ସୁସ୍ଥ ରଖିବା, ଅଲ୍ ଓଭର୍ ୱାର୍ଲଡ଼ରେ କେମିତି ଆମେ ଲୋକଙ୍କୁ ଓବେସିଟିକୁ ଆମେ ଲୋକଙ୍କର ବଞ୍ଚାଇବା। ସୋ ଫାର୍ଷ୍ଟ ଅଫ୍ ଅଲ୍ ହେଉଛି ଆମର ମିଶନ ହେଉଛି ଟୁ ଚେଞ୍ଜ ପିପୁଲ୍ ଲାଇଫ୍ ବାଇ ପ୍ରୋଭାଇଡ଼ିଂ ବେଷ୍ଟ ଆଣ୍ଡ ବେଷ୍ଟ ନ୍ୟୁଟ୍ରିସନ୍। ସୋ ଫାର୍ଷ୍ଟ ଅଫ୍ ଅଲ୍ ଜୟପୁରରେ ସକ୍ସେସ ନ୍ୟୁଟ୍ରିସନ୍ ପଏଣ୍ଟର ଗ୍ରୋଥ୍ ହେବାର ମୁଖ୍ୟ କାରଣ ହେଉଛି ଲୋକଙ୍କର ରେଜଲ୍ଟ। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି ନ୍ୟୁଟ୍ରିସନ୍ ପଏଣ୍ଟ ବିଫୋର୍ ହେବ ଟୁ ଇୟର୍ ହେବ ସକ୍ସେସ ନ୍ୟୁଟ୍ରିସନ୍ ପଏଣ୍ଟ ଅଲରେଡ଼ି ଷ୍ଟାର୍ଟ ହୋଇଯାଇଛି ଜୟପୁରରେ। ସୋ ନିୟର୍ ଆବାଉଟ୍ 150 ରେଜଲ୍ଟ ଅଲରେଡ଼ି ଆସିସାରିଲାଣି ଜୟପୁର ମାର୍କେଟରେ। ପ୍ଲସ୍ ଆପଣଙ୍କର ଏଇଠି ଆମର ମୋଟୋ ହେଉଛି ଲୋକ ଯେଉଁ ଓବେସିଟି ଆଡ଼କୁ ଗତି କରୁଛନ୍ତି ସେ ଓବେସିଟିକୁ ଆମେ କେମିତି ତାଙ୍କୁ କମେଇ ପାରିବା। ସୋ ଫାର୍ଷ୍ଟ ଅଫ୍ ଅଲ୍ ଆମର ମୋଟୋ ହେଉଛି ଚେଞ୍ଜିଂ ପିପୁଲ୍ ଲାଇଫ୍, ପ୍ଲସ୍ ଆମେ କେମିତି ଲୋକଙ୍କୁ ଜୀବନଶୈଳୀ ବଦଳେଇ ପାରିବା ବାଇ ଲାଇଫ୍ ଷ୍ଟାଇଲ୍ ଚେଞ୍ଜ କରିକି। ତାଙ୍କ ଡାଏଟ୍ ଯେଉଁ ସେମାନେ ଖାଉଛନ୍ତି ପର୍ ଡେ, ଇଡ଼୍ଲି ହେଲା, ବରା ହେଲା, ପୁରୀ ହେଲା, ଯାହା ବି ଜିନିଷ ଖାଉଛନ୍ତି ତାଙ୍କୁ କେମିତି ଆମେ ବଦଳେଇକି ଗୋଟେ ଭଲ ନ୍ୟୁଟ୍ରିସନ୍ ଦେଇକି ତାଙ୍କୁ କେମିତି ଆମେ ଚେଞ୍ଜ କରିପାରିବା? ସାର୍ ଯେମିତିକି ଆମେ ଜାଣିଛୁ ଆମେ ଯେବେ କିଛି ପ୍ରଫେସନ୍ ଯେବେ ଚୁଜ୍ କରୁଛୁ, ଆପଣ ଯେମିତି ପ୍ରଫେସନ୍ ଚୁଜ୍ କରିଛନ୍ତି, ହେଲେ ସେଠି ଚୁଜ୍ କଲା ଆଗରୁ ସେଠି କିଛି ମୋଟିଭେଟ୍ ହୋଇକି ଆପଣ ସକ୍ସେସ ନ୍ୟୁଟ୍ରିସନ୍ ପଏଣ୍ଟ ଅବଭିଅସ୍ଲି ଷ୍ଟାର୍ଟ କରିଥିବେ, ସେମିତି ଆପଣ ଜର୍ନି କେମିତି ଥିଲା? ସାର୍ ଫାର୍ଷ୍ଟ ଅଫ୍ ଅଲ୍ ମୋ ଜର୍ନି ଥିଲା, ମୁଁ ଆକ୍ଚୁଆଲି 95 କିଲୋ ଓଜନ ଥିଲି, ମୋର ନିଜର ୱେଟ୍ ବହୁତ ଅଧିକା ଥିଲା। ସୋ ମୁଁ କମେଇବା ପାଇଁ ବହୁତ ପ୍ରକାର ଜିନିଷ ଟ୍ରାଏ କରୁଥିଲି, ବଟ୍ କିଛି ସକ୍ସେସ୍ ହେଉନଥିଲା। ସୋ ମୁଁ ଆକ୍ଚୁଆଲି ମୋ ପ୍ରଫେସନ୍ ହେଉଛି ଆଜ୍ ଏ ୱେଲନେସ୍ କୋଚ୍। ତ ବିଫୋର୍ 3 ଇୟର୍ ଆଗରୁ ଏଇ ମୋର ସକ୍ସେସ୍ ନ୍ୟୁଟ୍ରିସନ୍ ପଏଣ୍ଟରେ ଅଲରେଡ଼ି ମୁଁ ଯେତେବେଳେ ବିଜନେସ୍ ଷ୍ଟାର୍ଟ କରିଥିଲି 3 ଇୟର୍ ଏଭବ୍ ହୋଇଯିବ। ସୋ 3 ଇୟର୍ ଆଗରୁ ମୁଁ ଭୁବନେଶ୍ୱର ଆକ୍ଚୁଆଲି ରହିଥିଲି ପ୍ରଥମେ। ତ ସେଇଠି ଆକ୍ଚୁଆଲି ଯେତେବେଳେ ମୋର ମୋଟାପା ବଢ଼ିବାରେ ଲାଗିଲା, ସୋ ମୁଁ କ'ଣ କଲି ଜିମ୍ ଜଏନିଂ କଲି। ସେ ଜିମ୍ରେ ମୁଁ ୱାର୍କଆଉଟ୍ କଲି, ବହୁତ ପ୍ରକାର ଜିନିଷ ଟ୍ରାଏ ବି କଲି, ବହୁତ ଟାଇପ୍ ଅଫ୍ ମେଡ଼ିସିନ୍ ବି ଟ୍ରାଏ କଲି, ବଟ୍ ମୋର ଓଜନ କମୁନଥିଲା। ସୋ ମୁଁ ଜାଣିନଥିଲି କାହିଁକି ଓଜନ କମୁଛି। ସୋ ଜଣେ ସେଇଠି ସାର୍ ମୋତେ ଦେଖା ହେଲେ, ସେ କହିଲେ କି ମୋର ଗୋଟେ ଏମିତିଆ ବହୁତ ବହୁତ ସେଣ୍ଟର୍ ଅଛି ଯେଉଁଠିକି ଲୋକଙ୍କର ଓଜନ ଆମେ କମେଇ ପାରିବା, ସୋ ସେଠିକି ଆପଣ ଆସନ୍ତୁ। ଭୁବନେଶ୍ୱର ସେଣ୍ଟର୍କୁ ଯାଇଥିଲି, ସେଇଠି ଜଣେ ସାର୍ ଦେଖା ହେଲେ ମୋତେ। ସିଏ ମୋତେ କହିଲେ କି ମୋ ସେଣ୍ଟର୍ରେ ବହୁତ ସାରା ଓଜନ ଲୋକଙ୍କର କମୁଛି,
ତ ଆପଣ ବି ସେଇଠି ଆସିଲେ ଆପଣଙ୍କ ଓଜନ ଆମେ କମେଇ ପାରିବୁ। ସୋ ମୋତେ ବହୁତ ସକ୍ ଲାଗିଲା, ବିନା ଏକ୍ସରସାଇଜ୍ ବିନା ମେଡ଼ିସିନରେ କେମିତି ଓଜନ କମିବ। ମୁଁ ବି ତାଙ୍କ ସେଣ୍ଟରକୁ ଯାଇକି ଷ୍ଟାର୍ଟ କଲି, ଦେଖିଲି ବହୁତ ସାରା ରେଜଲ୍ଟ ଦେଖିଲି, କିଏ 10 ଡେଜ୍ରେ 3 କିଲୋ, କିଏ 10 ଡେଜ୍ରେ 2 କିଲୋ, କିଏ 3 ମନ୍ଥରେ 30 କେଜି ବି ଓଜନ କମେଇ ପାରୁଛନ୍ତି। ତ ମୁଁ ଷ୍ଟାର୍ଟ କଲି, ତ ମୋର ଫାର୍ଷ୍ଟ 10 ଡେଜ୍ରେ 2.5 କେଜି ଓଜନ କମିଗଲା, ୱିଦାଉଟ୍ ୱାର୍କଆଉଟ୍, କିଛି ୱାର୍କଆଉଟ୍ ମୁଁ କରିନି। ସୋ ଆଫ୍ଟର ଦ୍ୟାଟ୍ ମୁଁ କଣ୍ଟିନ୍ୟୁସଲି ସାର୍ ଯେଉଁଭଳିଆ ମୋତେ ଗାଇଡ଼ଲାଇନ୍ ଦେଇଥିଲେ ସେ ଗାଇଡ଼ଲାଇନ୍ ହିସାବରେ ମୁଁ ରହିଲି। ମୋର 3.5 ମାସରେ 29 କେଜି ଓଜନ କମିଥିଲା। ବହୁତ ଏକ୍ସାଇଟେଡ଼ ଫିଲ୍ ହେଉଥିଲା, ଏନର୍ଜେଟିକ୍ ମୋର ହାଇ ଥିଲା, ପ୍ଲସ୍ ମୋର ଯେଉଁ ହେଲ୍ଥ ଇସ୍ୟୁସ୍ ଥିଲା, ମୋର ଜଏଣ୍ଟ ପେନ୍, ବ୍ୟାକ୍ ପେନ୍, ଆଜ୍ ଏ 20 ଇୟର୍ସରେ ମୋର ଜଏଣ୍ଟ ପେନ୍ ଷ୍ଟାର୍ଟ ହୋଇଯାଇଥିଲା, ଆଜ୍ ଏ 20 ଇୟର୍ସରେ ମୋର ବହୁତ ଟାଇପ୍ ଅଫ୍ ହେଲ୍ଥ ଇସ୍ୟୁ ଷ୍ଟାର୍ଟ ହୋଇଯାଇଥିଲା, ଏସନ୍ ଫୁଲିଆ ଥିଲା ମୋର, ପ୍ଲସ୍ ମୋର ବିପି ବି ହାଇ ହୋଇଯାଇଥିଲା ଆଜ୍ ଏ ସ୍ମଲ୍ ଏଜ୍ରେ। ସୋ ବହୁତ ଟାଇପ୍ ଅଫ୍ ମେଡ଼ିସିନ୍ ବି ମୁଁ ୟୁଜ୍ କରୁଥିଲି, ଯାହାକି ଆଜି ସେ ମେଡ଼ିସିନ୍ ମୁଁ ୟୁଜ୍ ବି କରୁନାହିଁ। ସୋ ମୋତେ ପିଲାବେଳୁ ଗୋଟେ ରୋଗ ବି ଥିଲା ଯାହା ନାଁ ହେଉଛି ଫିଟ୍ସ, ସେ ରୋଗ ବି ଆଜିକୁ ମୋ ଦେହରେ ନାହିଁ, କାହିଁକିନା ସେ ରୋଗ ମୋର ଆପ୍ରୋକ୍ସିମେଟଲି ହେବ 7 ଇୟର୍ ହେବ ସେ ରୋଗରେ ମୁଁ ପୀଡ଼ିତ ଅଲରେଡ଼ି ଥିଲି ଫିଟ୍ସ। ସୋ ବହୁତ ଟାଇପ୍ ଅଫ୍ ଡକ୍ଟରଙ୍କୁ ଦେଖା ହେଇଛି, ବହୁତ ଟାଇପ୍ ଅଫ୍ ସାଇଣ୍ଟିଷ୍ଟକୁ ଦେଖା ହେଇଛି। ସୋ ସେମାନେ ଓନ୍ଲି ମେଡ଼ିସିନ୍ ଦ୍ୱାରା ଏ ରୋଗ ଆମେ କଣ୍ଟ୍ରୋଲ୍ କରିପାରିବା ବୋଲି ସେମାନେ କହୁଥିଲେ। ସୋ ଥ୍ୟାଙ୍କସ୍ ଟୁ ଦିସ୍ ନ୍ୟୁଟ୍ରିସନ୍, ସୋ ସେ ମୋ ରୋଗ ବି ଭଲ କରିଦେଇଛି, ପ୍ଲସ୍ ମୋତେ ବହୁତ ଭଲ ଲାଇଫ୍ ଷ୍ଟାଇଲ୍ ବି ସେ ଆଜି ଦେଇଛି। ସୋ ଆଫ୍ଟର ଆପଣ ପୁରା ଇନ୍ସପାୟର ହୋଇକି ଏମିତି ଗୋଟେ ନ୍ୟୁଟ୍ରିସନ୍ ଷ୍ଟାର୍ଟ କଲେ, ହେଲେ ତା'ର ରେସ୍ପନ୍ସ କେମିତି ଥିଲା ଷ୍ଟାର୍ଟିଂର? ସୋ ଯେତେବେଳେ ମୁଁ 29 କେଜି ଓଜନ କମେଇବାରେ ଲାଗିଲି, ସୋ ମୁଁ କିଛି ଜାଣିନଥିଲି ଆକ୍ଚୁଆଲି ଏ ବିଷୟରେ। ସୋ ସେତେବେଳେ ବହୁତ ଲୋକ ମୋତେ ଦେଖିକି ପଚାରିବା ଷ୍ଟାର୍ଟ କଲେ, କେମିତି ଆପଣ ଓଜନ କମେଇଲେ କ'ଣ ନାହିଁ, ତ ମୁଁ ଆଜି ସେମାନଙ୍କୁ ଗୋଟେ ଇନଫର୍ମେସନ୍ ଦେଲି, ମୁଁ ଏମିତି ଓଜନ କମେଇଲି, ବାସ୍ ମୁଁ ଗୋଟେ ଲେଖିଲି ମୁଁ ଯେମିତି ଓଜନ କମେଇଲି, ମୁଁ ବହୁତ ସାରା ଲୋକଙ୍କୁ ଆଜି ହେଲ୍ପ କରୁଛି, ସେମାନଙ୍କ ବ୍ଲେସିଂ ମୋ ପାଖକୁ ଆସୁଛି। ଗୋଟେ ଲୋକଙ୍କର ଭାବନା ଥାଏ କି ଏବେ ଜଣେ ଲୋକ 150 କେଜି ଅଛନ୍ତି, ତ ତାଙ୍କ ଓଜନ କମେଇବା ପାଇଁ ସେ ବହୁତ ଟାଇପ୍ ଅଫ୍ ଜିନିଷ ଟ୍ରାଏ କରୁଛନ୍ତି, ତାଙ୍କ ଓଜନ କମୁନି, ବହୁତ ସାରା ଡାଇବେଟିକ୍ ଅଛି, ଜଏଣ୍ଟ ପେନ୍ ଅଛି, ବ୍ୟାକ୍ ପେନ୍, ଦୁନିଆ ପ୍ରକାର ରୋଗ ତାଙ୍କୁ ଅଛି, ତ ତାଙ୍କୁ ଯଦି ଆମେ ଓଜନ କମେଇଦେବା ତାଙ୍କର ଦୁନିଆ ପ୍ରକାର ରୋଗ ତାଙ୍କର ଭଲ ହୋଇଯିବ। ତ ଯେଉଁ ଦୁନିଆ ପ୍ରକାର ରୋଗ ଭଲ ହୋଇଯାଏ ତାଙ୍କର ବ୍ଲେସିଂ ଯେଉଁ ଆସେ ସେଇଟା ମୋତେ ଖୁସି ଲାଗିଲା। ତ ସେଥିପାଇଁ ମୁଁ ଏ ବିଜନେସ୍କୁ ଟେକ୍ ଓଭର୍ କଲି, ବହୁତ ସାରା ନ୍ୟୁଟ୍ରିସନିଷ୍ଟକୁ ଠାରୁ ଟ୍ରେନିଂ ନେଲି, ବହୁତ ବଡ଼ ବଡ଼ ଟ୍ରେନିଂ ବି ନେଇଛି ମୁଁ, ଡକ୍ଟରମାନଙ୍କଠୁ ଟ୍ରେନିଂ ନେଇଛି, ଯେଉଁମାନେ ଟ୍ରେନ୍ ଅପ୍ କରନ୍ତି ଆମକୁ, ଆମେ କେମିତି ଲୋକଙ୍କୁ ଲାଇଫ୍ ସାରା ହେଲ୍ଦି ରଖିପାରିବା। ସାର୍ ଆପଣଙ୍କ ପାଇଁ କେଉଁ କେଉଁ ବେସିକ୍ କ୍ଲାଇଣ୍ଟ ଯାକ ଆସିବେ, ମାନେ କେଉଁ କେଉଁ ହେଲ୍ଥ ପ୍ରୋବ୍ଲେମ୍ସ ଆସିପାରନ୍ତି? ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି ମୁଁ କୌଣସି ଡକ୍ଟର ନୁହଁ କି କୌଣସି ଲୋକଙ୍କର ରୋଗ ମୁଁ ଭଲ କରିପାରିବି, ଆଜ୍ ଏ ମୁଁ ୱେଲନେସ୍ କୋଚ୍ ରୋଗ ନ ହେବାକୁ ଦେବି। ତ ସେମାନଙ୍କୁ ଯେଉଁ ଡାଇବେଟିକ୍ ଆସୁଛି, କାହିଁକି ଆସୁଛି, ଲୋକଙ୍କର ନଲେଜ୍ ନାହିଁ, ତ ଡାଇବେଟିକ୍ ମୋତେ କାହିଁକି ହେଲା, ତ ସେମାନଙ୍କୁ ମୁଁ କାହାର ପ୍ରଫେସନ୍କୁ କହୁନି, ସବୁ ଡକ୍ଟର ଆଜ୍ ଏ ବହୁତ ଭଲ। ତ ମୁଁ କହୁଛି କ'ଣ କି ଆକ୍ଚୁଆଲି ଆମକୁ ଡାଇବେଟିକ୍ ଯେଉଁ ହୁଏ, ଯେଉଁ ବି ରୋଗ ହୁଏ, ଡେଫିସିଏନ୍ସି କ'ଣ ଥାଏ ବଡି ଭିତରେ ଆଜ୍ ଏ ନ୍ୟୁଟ୍ରିସନ୍, ବଟ୍ ସେ ନ୍ୟୁଟ୍ରିସନ୍ ଆମେ ଡେଫିସିଏନ୍ସି ଏଇଠି ଦୂର କରିବୁ, ଯେଉଁଥିପାଇଁ କି ଲୋକଙ୍କୁ ରୋଗ ଯେଉଁ ହୁଏ ସେ ରୋଗକୁ ଇଏ ଅଟକାଇ ଦେଇଥାଏ। ଯେମିତି ଗୋଟେ ୱେଲ୍ ନୋନ୍ ସେଇଙ୍ଗ ଅଛି, ପ୍ରିଭେନ୍ସନ୍ ଇଜ୍ ବେଟର୍ ଦେନ୍ କ୍ୟୁର୍, ସେଇଟା ଆପଣ ସେ ଷ୍ଟେପ୍ ନେଉଛନ୍ତି? ଆଜ୍ଞା ସାର୍, ସେ ଷ୍ଟେପ୍ଟା ଆମେ ଏଠି ନେଉଛୁ। ସୋ ନେକ୍ସଟ ଯେ ଯେ ଆପଣ ପରେ ଆସିବେ, ମାନେ ତାଙ୍କେ କେଉଁ କ'ଣ ବେନିଫିଟ୍ ପାଉଛନ୍ତି? ସାର୍ ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ସେମାନେ ଆମ ପାଖକୁ ଆସୁଛନ୍ତି ନିଜର ଓଜନ କମେଇବା ପାଇଁ। ସୋ ଆମେ ତାଙ୍କୁ ଆଜ୍ ଏ ହେଲ୍ପ କରୁଛୁ କି ତାଙ୍କର ଯେଉଁ ଲାଇଫ୍ ଷ୍ଟାଇଲ୍ ଯେଉଁ ଅଛି, ବେଡ୍ ଫୁଡ୍ ଯେଉଁ ସେମାନେ ଇନଟେକ୍ କରୁଛନ୍ତି, ସେ ଫୁଡ଼୍କୁ ଚେଞ୍ଜ କରିକି ସେମାନେ କେମିତି ତାଙ୍କର ହେଲ୍ଥ ଆଡ଼କୁ ବହୁତ ସୁସ୍ଥ ରହିପାରିବେ, ତାଙ୍କର କେମିତି ସେ ଫ୍ୟାଟ୍ ଲସ୍ କରିପାରିବେ, ସୋ ଆମେ ତା ଉପରେ ଫୋକସ୍ କରୁ। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଏଇଠି ଲୋକଙ୍କୁ ଫୋକସ୍ କରୁଛୁ କ'ଣ, ସେମାନେ କେମିତି ତାଙ୍କର ଓଜନ ନ କମେଇକି ତାଙ୍କ ଚର୍ବିକୁ କମେଇ ପାରିବେ। ଯେଉଁ ପ୍ରାୟତଃ ଲୋକଙ୍କ ମନରେ ଡାଉଟ୍ ଥାଏ କି ମୁଁ ଜିମ୍ ଯାଇକି ଓଜନ କମେଇଦେବି, ଠିକ୍, ଜିମ୍ ଇଜ୍ ବହୁତ ବହୁତ ଭଲ ମାନେ ହେଲ୍ଥ ପାଇଁ, ବଟ୍ ଆମର ମେନ୍ ମୋଟର ରହିଲା କ'ଣ, ଜିମ୍ ବି ଏବେ ଗଲୁ, ୱାର୍କଆଉଟ୍ କଲୁ, ଯାହା ବି କିଛି କଲୁ, ପ୍ରୋବ୍ଲେମ୍ କ'ଣ ସେଇଠି ହେଲା, ଓଜନ କମିଗଲା ଆପଣଙ୍କର, ହେଲ୍ଥ ବି ପଳାଇ ଆସିଲା। ଏବେ ଆମ ଲାଇଫ୍ ଷ୍ଟାଇଲ୍ କ'ଣ, ଆଜିକାଲି ଲାଇଫ୍ ଷ୍ଟାଇଲ୍ ଆମ ପାଖରେ ଟାଇମ୍ ନାହିଁ, ଫାର୍ଷ୍ଟ ଅଫ୍ ଅଲ୍ ଯେହେତୁ ଟାଇମ୍ ନାହିଁ, ଟାଇମ୍ ନଥିଲେ ଆମେ କ'ଣ କଲୁ, ବେଡ୍ ଫୁଡ୍ ଗୁଡ଼ା ଇଣ୍ଟେକ୍ କଲୁ, ଯେଉଁ ଇଣ୍ଟେକ୍ କରିବା ଦ୍ୱାରା ଅଫିସରେ ଆମେ ବସିଲୁ, ଖାଇବାର ସମୟ ଜ୍ଞାନ ନୁହେଁ, ପ୍ଲସ୍ ଆପଣଙ୍କର ରାତିରେ କେତେବେଳେ ଆପଣ ଖାଉଛନ୍ତି, ଦିନରେ କେତେବେଳେ ଖାଉଛନ୍ତି, ଦିନସାରା କ୍ୟାଲୋରି ଭ୍ୟାଲୁ ଆମର ଜାଣିନୁ, ଯେଉଁଥିପାଇଁ କି ବେଡ୍ ଫୁଡ୍ ସବୁ ଆମେ ଇଣ୍ଟେକ୍ କରିବାର ଲାଗିଲୁ, ଯେଉଁ ବେଡ୍ ଫୁଡ୍ ସବୁ ଇଣ୍ଟେକ୍ ଆମେ କଲୁ, ଯେଉଁଥିପାଇଁ କି ଯାହା ବି ଜିମ୍ ବି ଆମେ ୱାର୍କଆଉଟ୍ ବି କଲୁ, ପୁଣି ଥରେ ୱାର୍କଆଉଟ୍ ଛାଡ଼ିଦେଲା ପରେ ପୁଣି ଥରେ ଓଜନ ଆମର ବଢ଼ିବାର ଲାଗିଲା। ସୋ ମେନ୍ ମୋଟୋ ହେଉଛି ଆମେ ଲୋକଙ୍କୁ ଓଜନ ଏଇଠି କମାଉ ନାହୁଁ, ଆମେ ଲୋକଙ୍କର ଏଇଠି ଫ୍ୟାଟ୍ ଲସ୍ କରୁ, ଯେଉଁଥିପାଇଁ କି ଅଟୋମେଟିକ ଓଜନ କମେ, ଲାଇଫ୍ ସାରା ସେମାନେ ହେଲ୍ଦି ହୋଇକି ରୁହନ୍ତି।
सो ए जो ब्रांचेस कोडी कोडी अछि माने सक्सेस न्यूट्रिशन पॉइंट रो कोडी कोडी काम करछ सर सक्सेस न्यूट्रिशन पॉइंट रो ब्रांचेस कोरापुट बोरीगुमा जयपुर आउ माथिली रे न्यू स्टार्ट हेछि आ बहुत सारा ब्रांचेस खोलिबार लागौ छि लोकन को डिमांड बढ़ु छि जेहेतु मार्केट रे ऑलरेडी रिजल्ट आमे देइ छलौ तो जयपुर मार्केट रे नियर अबाउट 150 रिजल्ट आमे देइ सरछु तो अप टू हाईएस्ट रिजल्ट 40 केजी वेट लॉस भी करै छु जने भाई कर तो बहुत सारा ब्रांचेस वर्तमान भी आगु खोलिबाकु जाउ छि सो लोकन को ब्लेसिंग मिलु छि हमकु कि लोकन को बहुत टाइप ऑफ रोगो भी क्योरेबल हो छि तो सेथिपई आमे भाबिचु कि ऑल ओवर कोरापुट अनडिवाइडेड कोरापुट डिस्ट्रिक्ट रे ब्रांचेस हमर खोलिबा पाए सो वर्तमान तीनटा ब्रांचेस ऑलरेडी सक्सेसफुल रनिंग चली छि तो आउ बहुत सारा ब्रांचेस वर्तमान खोलिबा पाए जाउ छि सर जे आसु जंदे माने तांगो को फैसिलिटीज दउ छथि माने क्योर हबा पाए सो फर्स्ट ऑफ ऑल सर तांको आमे फैसिलिटी दउ छु तो तांकर गोटे आमे प्रथमे फ्री ऑफ कॉस्ट रे किछि चार्जेस आमे नउनु तो तांकर गोटे बॉडी एनालाइज गोटे हुए बॉडी एनालाइज माने कोन आपन तांको पेट भीतर केते चर्बी अछि तांकर बॉडी सेफ ठीक अछि कि नै तांको मसल्स पावर ठीक अछि ना नै आमे एवरी डिटेल्स मशीन रे आमे चेकअप करू फ्री ऑफ कॉस्ट रे फ्री ऑफ कॉस्ट आमे तांको गाइडलाइन दउ कि सेमाने केमती हेल्दी हे कि रहि पारिबे तो आपे टंकाटे आमे चार्जेस रहु नै कंसोलेशन पई प्लस आपनकर बॉडी स्कैनिंग पई सो किछि एथिरे चार्जेस किछि रहे नै सो जदि के चाहिबे कि तांकर निजर फैट चेकअप करने निजर ओजन चेकअप करने से निजे ठीक ठाक अच्छा ना चेकअप करने सो आम सेन्टर हूँ बाइपास रोड पावर हाउस से आसिक निज बॉडी स्कैनिंग कर सारापर आम एव्री इनफर्मेशन देवु किसी चार्जेस आम निए बाय फ्री ऑफ कॉस्ट तो एथिपाई कंसल्टेशन चार्ज हूँ जीरो प्लस चेकअप चार्जेस हूँ जीरो सो आफ्टर दैट आम प्रोवाइड करूँ आज ए गोटे हेल्दी ब्रेकफास्ट जो ब्रेकफास्ट खावा द्वारा ऑटोमेटिकली ओजन धीरे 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 कमार लगे जो ब्रेकफास्ट बाबद आसिले ही आम डिटेल्स इनफर्मेसन आम देपर सो फ्रेंड्स दिस इज ऑल अबाउट टुडे जब आप इंटरेस्ट अच्छा आप वेट लूज करापे ना वेट गेन करापे यू आर डेफिनेटली दिस इज वन ऑफ द बेस्ट पॉइंट इन अनडिवाइडेड कोरापुट डिस्ट्रिक्ट बेसिकली इन जयपुर और बहुत बड़ा सेंटर बहुत बड़ा जगह भी अच्छे सो सक्सेस न्यूट्रिशन पॉइंट इज अ वेरी गुड प्लेस टू लूज योर वेट एंड ऑल्सो टू गेन योर वेट सो एड्रेस विथ फोन नंबर्स डिस्क्रिप्शन अच्छे आप जब चाहते किसी सजेसन देवाप केमती कौन डाइट किसी जाना चाहते डेफिनेटली गो टू द डिस्क्रिप्शन एंड हैव ए टॉक विद दिस पीपल सो एट लास्ट थैंक यू सो मच सर फॉर गिविंग योर वैल्युएबल टाइम एंड आप बहुत बढ़िया काम करते बिकॉज दिस आर द थिंग्स विच आर वेरी मच नेसेसरी इन आवर सोसाइटी बहुत जन को ये दरकार अच्छे बोले बहुत जन बहुत भल रेस्पन्स पाते सो थैंक यू सो मच एंड मुझे आप नेक्स्ट टाइम आउ थे मिसला बेले बहुत ग्रोथ हम आपड़ सो एट लास्ट थैंक यू एंड लास्ट ओके सो जदि आपण मैंने भी चाहूँगी जो कौनसी मत देखुं जो भिवर अच्छा जब चाहते मत फॉलो करने आपण को ऑलरेडी कही सारी इंस्टाग्राम फेसबुक रे फॉलो करें प्लस जो मैंने भी चाहूँगी निजे हेल्दी वेल्दी होकर रही सो आपड़ मो सेंटर को आसी मो जोगाजो करें तले मो नंबर अच्छी मो नंबर भी आप कंटाक्ट करें थैंक यू ऑल ऑफ यू थैंक यू हाँ माइसेल तोफान आउ मो सक्सेस न्यूट्रिशन पॉइंट मत आसवापर ये कौन बेनिफिट है ना हेल्दी लगुच आगे अनहेल्दी फिलिंग होता एवं न्यूट्रिशन ना द्वारा मत बहुत भल लगुच आईटा कहीं ना जेहतु मत आगे न्यूट्रिशन अभाव थी मो जो जहाँ भी खाऊ पीऊली अनहेल्दी फिलिंग होता बैड फिलिंग होता एवं न्यूट्रिशन लगे बहुत भल लगुच केर्ष आस मोटी आसवर लास्ट 6 मंथ है आउ डेली लाइफ पर डे एव्री ब्रेकफास्ट को मो न्यूट्रिशन द्वारा फुलफिल कर सत्यनारायण जयपुर मु प्रथम सक्सेस न्यूट्रिशन पॉइंट विषय शुणी मैंने भाई मैंने भी एप्रोच करते मतलब कहीं हेवी वेट थी दैट इज 116.6 केजी तो मो वेट को देखिकी मुझे किसी डेफिनेटली रिजल्ट मिले मुझे 14 तारीख दिन जॉइन कली 14 जॉइन कली रेगुलर करछु मतलब 5 to 6 लीटर पानी पीवाप डेली कहले बेसिंग ऑन माय वेट सप्ताह पर जितेबाला मुझे चेक कली निजर वेन 116.6 रु 112.4 के जी से दैट इज 4.2 के जी रिड्यूस हेली मोर कन्फिडेन्स बढ़ला आउ रेगुलर मुझे प्रथम 10 दिन दे फादर एवं मैसे कंटिन्यू करुच्छे आउ डेफिनेटली मुझे एक्सपेक्ट करुच्ची मो ओजनटा कम आउ सक्सेस न्यूट्रिशन पॉइंट द्वारा मोटापा कमे निजर देह को सुस्थ रखापी
ଜଏନ୍ କରିବାଟା ହେଉଛି ମୋ ତରଫରୁ ଗୋଟେ ଅଭିନନ୍ଦନ। ସୁଜାତା, 8 ମାସ ହେଲାଣି ପ୍ରଡ଼କ୍ଟ ୟୁଜ୍ କରୁଛି, 3 ମାସରେ ଏଗାର କେଜି ୱେଟ୍ ଲସ୍ ହେଇଥିଲା, ଏବେ ତ ସବୁ ଖାଉଛି କିନ୍ତୁ ୱେଟ୍ଟା ମ୍ୟାନେଜ୍ ହେଇକି ରହୁଛି। ମୋ ନାଁ ରୋଜା, ମୋ ଲାଷ୍ଟ 9 ମନ୍ଥ ହେଲା ଆସୁଛି, ଫାର୍ଷ୍ଟ 4 ମନ୍ଥରେ 18 କେଜି ଫ୍ୟାଟ୍ ଲସ୍ କରିଛି। ମୁଁ ବି ବହୁତ ଓଭର ୱେଟ୍ ଥିଲି, ମୋର ବି ବହୁତ ସାରା ଟେନସନ୍ ଥିଲା, ବହୁତ ଡାଏଟ୍ କରିଥିଲି, ତଥାପି ମୋର ୱେଟ୍ କମୁନଥିଲା। ଥ୍ୟାଙ୍କସ୍, ମୁଁ 18 କେଜି ଫ୍ୟାଟ୍ ଲସ୍ କରିଛି ଆଉ ବହୁତ ଫିଲ୍ ବେଟର କରୁଛି। ମୋ ନାଁ ଅଞ୍ଜଳି ସ୍ୱାଇଁ, ମୁଁ ଜୟପୁର ଲିଙ୍ଗରାଜ ନଗରରୁ ଆସିଛି। ମୁଁ ଏବେ 6 ଦିନ ହେଲା ଜଷ୍ଟ ଷ୍ଟାର୍ଟ କରିଛି, ମୋର ତ 4 ଦିନ ପରେ ଟେଷ୍ଟ ହେଇଥିଲା, 800 ଗ୍ରାମ କମିଛି ଆଉ ପିଇଲା ପରେ ବି ବହୁତ ଭଲ ଲାଗୁଛି। ଆପଣ 6 ଦିନରୁ ଆସୁଛନ୍ତି, ଆଗରୁ କିଛି ଚେଞ୍ଜେସ୍ କ'ଣ କ'ଣ ସବୁ ଫିଲ୍ କରିଛନ୍ତି? ହଁ, ବହୁତ ଚେଞ୍ଜେସ୍ ହେଇଛି। କ'ଣ କ'ଣ ସବୁ ମାନେ ଫିଲ୍ କରୁଛନ୍ତି ମାନେ ଫିଜିକାଲି? ହଁ, ଭଲ ଲାଗୁଛି, ପିଇଲା ପରେ ବଡି ଫ୍ରି ଲାଗୁଛି ଆଉ। ମୋ ନାଁ ସୁଜିତ କୁମାର ସାହୁ, ଫ୍ରମ୍ ଜୟପୁର। ଆଉ ମୁଁ ଏଇଠି 2 ମାସ ଭିତରେ 9 କେଜି ଲସ୍ କରିଛି, ଏପ୍ରିଲରେ ଜଏନ୍ କରିଥିଲି, 2 ମାସ ଚିଲ୍ଲା ଇଏ ହେବ। ଆମର ତ ଭଲ ଲାଗୁଛି, ଫିଜିକ୍ ଭଲ ଲାଗୁଛି। ଆଉ କ'ଣ କ'ଣ ଫେସିଲିଟି ସବୁ ମିଳୁଛି ଏଠି, ମାନେ କ'ଣ କ'ଣ ସେମିତି? ଏଠି ବହୁତ ଫେସିଲିଟି ମିଳିଛି, ସେକ୍ ବନେଇକି ଦିଅନ୍ତି ଆଉ ବିଭିନ୍ନ ସମସ୍ୟାର ସମାଧାନ କରନ୍ତି। ଆଉ କ'ଣ ଖାଇଲେ କେମିତି ହେବ କ'ଣ ସବୁଯାକ ରେଜଲ୍ଟ ପାଇଁ ଭଲ ଇଏ କରନ୍ତି ସବୁ। ଏନ୍ ଭି ସ୍ୱାମୀ। ଆପଣ କେବେ ଜଏନ୍ କଲେ? ଜୁଲାଇ 4 ତାରିଖରେ। ରେଜଲ୍ଟ କ'ଣ ଅଛି? ସେଇଟା ସେକ୍ ପିଇଲା ପରେ ଟିକେ ଦେହକୁ ହାଲକା ଲାଗୁଛି, ଆଉ 16 ଦିନ ପରେ ଚେକ୍ କଲାରୁ 4 କେଜି କମିଲି, ନିଜକୁ ଅଳୁସୁଆ ଲାଗୁନି, ଲେଜିନେସ୍ ଯାଉନି, ଆକ୍ଟିଭ୍ ଲାଗୁଛି। ମୋ ନାଁ ହେଉଛି ମନୋଜ କୁମାର ମଲ୍ଲିକ। ମୁଁ ଷ୍ଟାର୍ଟ କରିଥିଲି ଲାଷ୍ଟ ଇୟର୍ ଅକ୍ଟୋବର ମାସରେ ଷ୍ଟାର୍ଟ କରିଥିଲି, ଯେତେବେଳେ ମୁଁ ଓଭର 19 କିଲୋ ଓଭର ହିଟ୍ ଥିଲି। ବର୍ତ୍ତମାନ ଫାର୍ଷ୍ଟ 3 ମନ୍ଥରେ ମୁଁ କମିଛି 13 କିଲୋ, ବର୍ତ୍ତମାନ ମୋର ୱେଟ୍ ଅଛି 64 ଅଛି, ଆଉ ଦିନଯାକ ଆକ୍ଟିଭ୍ ଫିଲ୍ ଲାଗୁଛି, ଯେଉଁ ଅଳସାପଣ ଅଛି ସେଇଟା ବି ମୋର ନାହିଁ। ମହମ୍ମଦ ହାକିମ। ଆପଣ କେବେଠୁ ସକ୍ସେସ୍ ନ୍ୟୁଟ୍ରିସନ୍? ମୁଁ ଲାଷ୍ଟ ଡିସେମ୍ବର ଲାଷ୍ଟ ଆସିଥିଲି। ଆଉ କ'ଣ ଏକ୍ସପିରିଏନ୍ସ ରହିଲା? ଏକ୍ସପିରିଏନ୍ସ ମାନେ ମୁଁ ଆସିଲା ବେଳକୁ ଓଭର ୱେଟ୍ ମୋର ଥିଲା 27 କିଲୋ, 90 କିଲୋ ଥିଲି, 90 କିଲୋ ସମଥିଙ୍ଗ ଥିଲି ମୁଁ। ଏବେ 4.5 ମାସ ହେଲା ପରେ ମୁଁ 23 କିଲୋ ୱେଟ୍ ଲସ୍ କଲି, ଆଉ ବହୁତ ହେଲ୍ଦି ଫିଲ୍ କରୁଛି, ବହୁତ ଏନର୍ଜେଟିକ୍ ଲାଗୁଛି ଆଉ ବହୁତ ଭଲ ଲାଗୁଛି ଆଉ।